ନମସ୍କାର, ଚାଲନ୍ତୁ ବନେଇବା ପନିର ଭୁର୍ଜି। ପନିର ଭୁର୍ଜି ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ପନିର, ହଳଦୀ, ଲୁଣ, କଞ୍ଚା ଲଙ୍କା, ପିଆଜ, ଟମାଟର, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଧନିଆ ପତ୍ର। ଚାଲନ୍ତୁ ପନିର ଭୁର୍ଜି ପାଇଁ ପନିର ପ୍ରସ୍ତୁତ କରି ରଖିବା। ଦେଖନ୍ତୁ, ପନିରକି ଭଲ ଭାବରେ ଚକଟିବେ, ଯେମିତି କିଛି ପିଣ୍ଡା ଫିଣ୍ଡା ରହିବନି। ଦେଖନ୍ତୁ, ମୁଁ ଏଇ ଭାବରେ ଚକଟି କରେଇରେ ଅଳ୍ପ କିଛି ତେଲ ନେବା। ତେଲ ତାତିଗଲେ ଜିରା ପକାଇ ଫୁଟେଇବା। କଟା ହେଇଥିବା କଞ୍ଚା ଲଙ୍କା ପକାଇ ଅଳ୍ପ ସମୟ ଭାଜି ଅଦା ରସୁଣ ପେଷ୍ଟ ଦେଇ କିଛି ସମୟ କଷିବା। କଟା ହେଇଥିବା ପିଆଜକୁ ପକାଇ କିଛି ସମୟ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। କଟା ହେଇଥିବା ଟମାଟରକୁ ପକାଇ ଟିକେ କଷି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଗୋଳେଇ ଦେବା। ଗରମ ମସଲା ପକାଇ ତେଲ ବାହାରିବା ଯାଏଁ କଷିବା। ଦେଖନ୍ତୁ, ତେଲ ବାହାରି ଆସିଲାଣି। ପନିର ପକାଇ ଘାଣ୍ଟିବା। ପନିର ମସଲାରେ ସିଝିବା ଯାଏଁ ଘାଣ୍ଟିବା। ଦେଖନ୍ତୁ, ପନିର ସିଝିଗଲାଣି। ହେଇଗଲା ପନିର ଭୁର୍ଜି। ଧନିଆ ପତ୍ର ପକାଇ ରୁଟି କି ନାନ୍ ସହିତ ଖାଇବେ, ବଢ଼ିଆ ଲାଗିବ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ରେସିପିଟିକି ଲାଇକ୍ କରିବେ। ବାଏ।